ମନ କିଣୁଛି ସୌମ୍ୟଙ୍କ ଚିତ୍ରକଳା, ତୁଳିର ସ୍ପର୍ଶରେ ଆଙ୍କୁଛନ୍ତି ଅତି ସୁନ୍ଦର ଛବି। କେନ୍ଦ୍ରାପଡ଼ା ଜିଲ୍ଲାର ସୌମ୍ୟରଞ୍ଜନ ପଟ୍ଟନାୟକ ଓ ତାଙ୍କ ପତ୍ନୀ ଶତାବ୍ଦୀ ରାଉତରାୟ, ତାଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି ବିଭିନ୍ନ ଚିତ୍ର। ସାମାଜିକ ସଚେତନତା ଠାରୁ ଆରମ୍ଭ କରି ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ଚିତ୍ର ତାଙ୍କ କାନଭାସରେ ଛାପି ହୋଇଛି। ଏହାସହ ଅର୍ଗସ୍ର ଲୋଗୋକୁ କାନଭାସରେ ଖୁବ୍ ସୁନ୍ଦର ଭାବେ ଆଙ୍କି ଦେଇଛନ୍ତି ସୌମ୍ୟ। ପିଲାଟି ବେଳୁ ସୌମ୍ୟଙ୍କର ଚିତ୍ର ଆଙ୍କିବା ପ୍ରତି ବେଶ ଦୁର୍ବଳତା ଥିଲା। ସେଥିପାଇଁ ତ 2003 ଭୁବନେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟରେ ଭର୍ତ୍ତି କରାଇଥିଲେ ଅଭିଭାବକ। ଆଉ ସେହି ଦିନଠାରୁ ଆଜି ଯାଏଁ ପଛକୁ ଫେରି ଚାହିଁନାହାନ୍ତି ସୌମ୍ୟ। ଏହାସହ ଛୋଟ ଛୋଟ ପିଲାଙ୍କ ସ୍ୱପ୍ନ ପୂରଣ କରାଇବା ଦିଗରେ ହାତ ବଢ଼ାଇଛନ୍ତି ଏହି ଦମ୍ପତି। ମୁଁ ତ ଛୋଟବେଳୁ ମୋର ଆଗ୍ରହ ଥିଲା ଚିତ୍ରକଳା ପ୍ରତି। ଯେତେବେଳେ ମୁଁ ଭୁବନେଶ୍ୱର ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଚିତ୍ର ଶିକ୍ଷା ଗ୍ରହଣ କଲି, ସେଠୁ ଆମର ଟିଚରମାନଙ୍କୁ ଦେଖି ଆସିଲୁ। ସେମାନଙ୍କର ଶିଖେଇବା ଶୈଳୀ ଆଉ ଛାତ୍ରମାନଙ୍କ ପ୍ରତି ତାଙ୍କର ସ୍ନେହ, ଏସବୁ ଦେଖିଲା ପରେ ଭବିଷ୍ୟତରେ ଯେତେବେଳେ ଶିକ୍ଷା କ୍ଷେତ୍ରକୁ ମୁଁ ଆସିଲି, ଚିନ୍ତା କଲି ଯେ ଆମ ତୁଳସୀ କ୍ଷେତ୍ରର କିଛି ପିଲାଙ୍କୁ, ଆମ ଓଡ଼ିଶାର କିଛି ପିଲାଙ୍କୁ ଚିତ୍ର ଶିକ୍ଷା ଦେଇ ତାଙ୍କ ବିଶେଷ ସ୍ତରରେ ସେମାନଙ୍କୁ ପରିଚିତ କରିବା ପାଇଁ। ଭଲ ସରାଉଣ୍ଡିଂ ଟାଇପ୍ର ଅଛି ଏଠି, ଆମକୁ ଭଲସେ ଶିକ୍ଷା ହେଉଛି। ଆମ ସାର୍ ଯିଏ ଆମ ସହିତ ବହୁତ ଫ୍ରେଣ୍ଡଲି ଅଛନ୍ତି, ଆମକୁ କମ୍ପିଟିସନ୍ସରେ ଯିବାକୁ ଏନକରେଜ୍ କରନ୍ତି, ଆମକୁ ହେଲ୍ପ କରନ୍ତି ସବୁ କାମରେ। ଅଲମ୍ପିକ ଚିତ୍ର ପ୍ରଦର୍ଶନୀ ହେଉ କି ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ଚିତ୍ର ପ୍ରଦର୍ଶନୀ, ସୌମ୍ୟଙ୍କ କାନଭାସର ଚିତ୍ରଗୁଡ଼ିକ ସତେ ଯେମିତି କଥା କୁହା ଚିତ୍ର। କୋଭିଡ୍ ମହାମାରୀ ସମୟରେ ଲୋକଙ୍କ ଦୁର୍ଦ୍ଦଶା ଓ ପରିବେଶର ପ୍ରଭାବ ଉପରେ ନିଖୁଣ ଚିତ୍ର ଆଙ୍କି ଲଳିତ କଳା ଏକାଡେମୀରେ ପ୍ରଦର୍ଶିତ ହୋଇଛି ତାଙ୍କ ଚିତ୍ର। ଏହାସହ ଦେଶ ଓ ବିଦେଶରେ ମଧ୍ୟ ସୌମ୍ୟଙ୍କ ଚିତ୍ର ବେଶ୍ ପ୍ରଶଂସିତ ହୋଇପାରିଛି। ସୌମ୍ୟଙ୍କ ଚିତ୍ର ଗିନିଜ୍ ୱାର୍ଲ୍ଡରେ ଚୟନ ହୋଇଥିବାରୁ ଓଡ଼ିଶାର ମହାମହିମ ରାଜ୍ୟପାଳ ସୌମ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ସୌମ୍ୟଙ୍କ ଚିତ୍ର ଆଙ୍କିବା କଳାରେ ମନ୍ତ୍ରମୁଗ୍ଧ ହୋଇ ତାଙ୍କ ପତ୍ନୀ ମଧ୍ୟ ଚିତ୍ରକଳାକୁ ଆଦରି ନେଇଛନ୍ତି। ଏହି ଦମ୍ପତି ଏବେ ସହରର ଉପକଣ୍ଠରେ କ୍ରିଷ୍ଣ ଆର୍ଟ ଅଫ୍ ସ୍କୁଲ ଆରମ୍ଭ କରି ମାଗଣାରେ ଚିତ୍ର ଶିକ୍ଷା ଦେଉଛନ୍ତି। ଆମେ ଚାହୁଁଛୁ କି ପିଲାମାନଙ୍କୁ ବିନା ଫିରେ, ଆମର ଯେଉଁ ସ୍କୁଲ ଅଛି ସେଠି ବିନା ଫିରେ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ତା ସହିତ ବି ଯେଉଁମାନେ ଫି ଦେଉଛନ୍ତି ତ ସମସ୍ତଙ୍କ ପାଇଁ ସମାନ ଅଛି ଆମର ଶିକ୍ଷାଦାନ। ପିଲାମାନଙ୍କୁ ଆମେ ପ୍ରାୟ 6-7 ଘଣ୍ଟା ସମୟ ଦେଉ ଗୋଟେ ଦିନରେ, ଆମର ସଟରଡ଼େରେ ସେଇ 3 ଘଣ୍ଟା ଆଉ ସନ୍ଡେରେ 6-7 ଘଣ୍ଟା ସମୟ ଦେଉ। ଆଉ ସାର୍ ଆଜି ପର୍ଯ୍ୟନ୍ତ କେବେ ବି କାହାକୁ ଫିସ୍ ପ୍ରତି କାହାକୁ ବି ଫୋର୍ସ କରିନାହାନ୍ତି, ଆମକୁ ଯେତିକି ଆମର ଯେତିକି ସକ୍ଷମ ଆମେ ସେତିକି ଦେଇଛୁ, ଆଉ ସାର୍ ବି ତାକୁ ନେଇଛନ୍ତି। ସାର୍ ଆଜି ପର୍ଯ୍ୟନ୍ତ କିଛି ବି କ୍ୱେଶ୍ଚିନ୍ କରିନାହାନ୍ତି ସେଥିରେ। କଳା ଏପରି ଏକ ନିଶା ଯାହା ନା କେବେ କୌଣସି ପ୍ରତିବନ୍ଧକ ମାନିଛି, ନା କେବେ ପରିସ୍ଥିତିରେ ଝାଉଁଳି ପଡ଼ିଛି, ବରଂ ଏହା କଳାକାରକୁ ପ୍ରତିଟି ପରିସ୍ଥିତିରେ ପରିପକ୍ୱ କରିବା ସହ ଜୀବିକା ପାଇଁ ନୂଆ ରାହା ଦେଖାଏ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଦମ୍ପତି ଚିତ୍ରଶିଳ୍ପୀ ହେଉଛନ୍ତି ସୌମ୍ୟ ଓ ଶତାବ୍ଦୀ। ହଁ, କେନ୍ଦ୍ରାପଡ଼ାର ଏହି ଦୁଇ ଦମ୍ପତି ଚିତ୍ରଶିଳ୍ପୀଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାର ଅନେକ ଛାତ୍ରଛାତ୍ରୀ ଚିତ୍ର ଶିକ୍ଷା କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।